24 ଘଣ୍ଟା ମଧ୍ୟରେ 10ରୁ ଊର୍ଦ୍ଧ୍ୱ ଜିଲ୍ଲାର କାଳବୈଶାଖୀ ସମ୍ଭାବନା। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଆଗରୁ ଆହୁରି 5 ଦିନ ପର୍ଯ୍ୟନ୍ତ ଜାରି ରହିବ। ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ଅସହ୍ୟ ତାତିରୁ କିଛିଟା ଆଶ୍ୱସ୍ତି ପ୍ରଦାନ କରିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ 16 ତାରିଖ ଶୁକ୍ରବାର ଅପରାହ୍ନ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ପ୍ରଭୃତି 10ଟି ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ସହ ଝଡ଼ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହ ବଜ୍ରପାତ ସମୟରେ ଲୋକଙ୍କୁ ପାଣିପାଗ ଉପରେ ନଜର ରଖି ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ ପରାମର୍ଶ ଦିଆଯାଇଛି। 16 ତାରିଖ ଦିନ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଦେବଗଡ଼, ନୂଆପଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, କନ୍ଧମାଳ, କଳାହାଣ୍ଡି, କଟକ, ଖୋର୍ଦ୍ଧା, ନୟାଗଡ଼ ଓ ଅନୁଗୁଳ ଜିଲ୍ଲାର 1-2ଟି ସ୍ଥାନରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବାର ସମ୍ଭାବନା ଥିବାରୁ ଏସବୁ ଜିଲ୍ଲାକୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଜେଲରେ ରହିବା ପରି ଜୀବନ ବିତାଉଛନ୍ତି ହରିଣ। ସୁଧୁରିବାର ନାଁ ଧରୁନି। କଟକ ଡିଅର ପାର୍କର ସ୍ଥିତି ଆବଶ୍ୟକ ଭିତ୍ତିଭୂମିଠାରୁ ଢେର ଅଧିକ ସଂଖ୍ୟାରେ ହରିଣ ପାର୍କରେ ରହୁଥିବାରୁ ସୁରକ୍ଷା ନେଇ ଉଠିଲାଣି ପ୍ରଶ୍ନ। ତେଣୁ ପାର୍କରୁ ହରିଣଙ୍କୁ ସ୍ଥାନାନ୍ତର କରିବାକୁ ଯୋଜନା କରାଯାଉଥିବା ପରେ ବି କାର୍ଯ୍ୟକାରୀ ହେବାର ନାଁ ଧରୁନି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତେଜିବାରେ ଲାଗିଛି ଅସନ୍ତୋଷ। କଟକ ସହରର ଶୋଭା ବଢ଼ାଉଥିବା ଏକମାତ୍ର ହରିଣ ପାର୍କର ହରିଣମାନଙ୍କ ଜୀବନ ଏବେ ବିପଦରେ। ନା ଅଛି ଆବଶ୍ୟକ ଭିତ୍ତିଭୂମି, ନା ଅଛି ହରିଣଙ୍କ ବୁଲିବା ଲାଗି ପର୍ଯ୍ୟାପ୍ତ ସ୍ଥାନ। ମୋଟ ଉପରେ ନାହିଁରେ ଚାଲିଛି ଡିଅର ପାର୍କ। ପ୍ରଥମେ ହାତଗଣତି ହରିଣଙ୍କୁ ନେଇ ଆରମ୍ଭ ହୋଇଥିବା ପାର୍କରେ ଏବେ ହରିଣ ସଂଖ୍ୟା ପହଞ୍ଚିଲାଣି 291। କିନ୍ତୁ ସତ ଜାଣିଲେ ହୁସ୍ ଉଡ଼ିଯିବ। ଭିତ୍ତିଭୂମି ଯେତିକି ଅଛି ସେତିକି ମାତ୍ର 10 ହରିଣ ରହିବା କଥା ହେଲେ ଏବେ ରହୁଛନ୍ତି 10 ଗୁଣା ଅଧିକ। ହରିଣଙ୍କ ସୁରକ୍ଷା ଲାଗି ବାରମ୍ବାର ଦାବି ହେବା ପରେ ଜିଲ୍ଲା ପ୍ରଶାସନ ଓ ମହାନଗର ନିଗମ ପକ୍ଷରୁ ସେମାନଙ୍କୁ ସ୍ଥାନାନ୍ତର କରିବା ଲାଗି ଯୋଜନା ପ୍ରସ୍ତୁତ ହେଲା। କିନ୍ତୁ ପ୍ରତିଥର ପରି ଏଥର ବି ଯୋଜନା କେବଳ ଖାତା କଲମରେ ରହିଗଲା। ହେଲେ କାହିଁକି ବିଳମ୍ବ ହେଉଛି ପ୍ରଶ୍ନ କରିବାକୁ